ଦେଖନ୍ତୁ, କଂଗ୍ରେସ ସବୁବେଳେ କଲେକ୍ଟିଭ୍ ଲିଡରସିପ୍, ମିଳିତ ନେତୃତ୍ୱରେ ବିଶ୍ୱାସ କରେ ଏବଂ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମ କରୁ। ଅଭିନୟ ଏଇଟା ପୂର୍ବରୁ ମଧ୍ୟ ଚାଲିଆସିଛି ଆଣ୍ଡ ଇଏ ଏକ ଆନ୍ଦୋଳନ। କଂଗ୍ରେସ ନେତୃତ୍ୱ କଥା ପଡ଼ିନାହିଁ, ଯେମିତି ଆମେ ଯଦି ତୁଳନା କରିବା ଅଲଗା ଦଳ ସହିତ, ସେଠି ଦଳରେ ଗୋଟିଏ ଲୋକ ସୁପ୍ରିମୋ ଥାଆନ୍ତି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ୱାର୍କିଂ କମିଟି ଅଛି CWC, ଏବଂ CWC ୱାର୍କିଂ କମିଟିରେ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନିଆଯାଏ ଏବଂ ଇଏ ପରମ୍ପରା ଚାଲିଆସିଛି। ନିଶ୍ଚିତ ରୂପେ ମୁଁ ୟାକୁ ଦ୍ୱିମତ ନାହିଁ ଏଥିରେ ଯେ କଲେକ୍ଟିଭ୍ ଲିଡରସିପ୍ର ଆବଶ୍ୟକତା ଅଛି। ଦେଖନ୍ତୁ, କଂଗ୍ରେସ ସବୁବେଳେ କଲେକ୍ଟିଭ୍ ଲିଡରସିପ୍, ମିଳିତ ନେତୃତ୍ୱରେ ବିଶ୍ୱାସ କରେ ଏବଂ ମିଳିତ ଭାବରେ ଆମେ ସବୁ କାର୍ଯ୍ୟକ୍ରମ କରୁ। ଅଭିନୟ ଏଇଟା ପୂର୍ବରୁ ମଧ୍ୟ ଚାଲିଆସିଛି ଆଣ୍ଡ ଇଏ ଏକ ଆନ୍ଦୋଳନ। କଂଗ୍ରେସ ନେତୃତ୍ୱ କଥା ପଡ଼ିନାହିଁ, ଯେମିତି ଆମେ ଯଦି ତୁଳନା କରିବା ଅଲଗା ଦଳ ସହିତ, ସେଠି ଦଳରେ ଗୋଟିଏ ଲୋକ ସୁପ୍ରିମୋ ଥାଆନ୍ତି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ୱାର୍କିଂ କମିଟି ଅଛି CWC, ଏବଂ CWC ୱାର୍କିଂ କମିଟିରେ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନିଆଯାଏ ଏବଂ ଇଏ ପରମ୍ପରା ଚାଲିଆସିଛି। ନିଶ୍ଚିତ ରୂପେ ମୁଁ ୟାକୁ ଦ୍ୱିମତ ନାହିଁ ଏଥିରେ ଯେ କଲେକ୍ଟିଭ୍ ଲିଡରସିପ୍ର ଆବଶ୍ୟକତା ଅଛି।